ମୁଣ୍ଡ ସେ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକ ମୁଣ୍ଡର ସେ ଯେଉଁ କ'ଣ ହେଲା ନାହିଁ କ'ଣ, ପ୍ରତ୍ୟେକ ମୁଣ୍ଡରେ ଲୋକ ମାନେ ଅନେଇକି ରହିଛନ୍ତି, ହେଲା, ଯାହାଫଳରେ ଅସୁବିଧା ହେଉଛି। ତ ସେଥିପାଇଁ ବାଧ୍ୟ ହେଲି ମୁଁ କହିବା ପାଇଁ, ଆମ ଘର ହେଲା ଓଡ଼ିଶା, ଓଡ଼ିଶାର ଯାଜପୁର ଜିଲ୍ଲାରୁ ମୁଁ କହୁଛି, ଦଶରଥ ବ୍ଲକରୁ ଅମରେନ୍ଦ୍ର ସାହୁ। ତ ମୁଁ ମୋତେ ବହୁତ ଭଲ ଲାଗୁନାହିଁ, ମୋତେ କାହିଁ ସମ ସାରା ୱାର୍ଲଡ଼ରେ ବି କାହାକୁ ଭଲ ଲାଗୁନି। ଏଇ ଭା ଜିନିଷ ମାସେ ହେଲା ହେଲାଣି, ବହୁତ ଲୋକ ନାରୀମାନେ ବି ଆସି ତାଙ୍କ ଦୂର ଦୂରନ୍ତରୁ ଆସି ପହଞ୍ଚି ଆପଣଙ୍କ ପାଖରେ ବି ସେଠି ସବୁ ଗୁହାରି କରୁଛନ୍ତି। ତ ଥରେ ଦମ୍ପତ ଭାଙ୍ଗି ଦେଇକି ସୁମିତ ବାବୁ ଆଉ ଆଉ ତାଙ୍କ ବାପା, ମୁଁ ଏତେ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଏଇ ଚ୍ୟାନେଲ ମାଧ୍ୟମରେ ହେଉ, ହେଲା, ଏଇ ଏଇ ଭିଡ଼ିଓଟି ସମସ୍ତେ ଟିକିଏ ପଠାନ୍ତୁ ତାଙ୍କ ପାଖକୁ, ଯେଉଁ ପାଖରେ ତାଙ୍କ ପାଖରେ ପହଞ୍ଚିଯିବା ଦରକାର। କାହିଁକି ଲକ୍ ଘର ତ ଲକ୍ ଅଛି, ଯିବା ସମ୍ଭବପର ଏତେ ବାଟ ଯିବା ସମ୍ଭବ, ସେଠିକି ପାଖରେ ଯିବା ବି ସମ୍ଭବ ନା, ଯେହେତୁ 144 ଲାଗିଛି, ତେଣୁ ସେମାନେ ବି ଅଡ଼ିଓ ଛାଡ଼ୁଛନ୍ତି, ଏମାନେ ବି ଭିଡ଼ିଓ ଛାଡ଼ୁଛନ୍ତି, କାହାର ଭିଡ଼ିଓ କ'ଣ ସେ ପଠାପଠି ନ କରିକି କଥା ଷ୍ଟପ୍ କରନ୍ତୁ, କଥା ଆ ଦ୍ୱାରା ବଢ଼ୁଛି, କମୁନାହିଁ ବଢ଼ୁଛି, ହେଲା। କେତେ କେଉଁ ମୁହୂର୍ତ୍ତରେ ବି ସେଇ ତପସ୍ୱିନୀ ମ୍ୟାଡ଼ାମ୍ ହଉ କି ଆପଣ ହଉ କି କାହାର କ'ଣ ହେଇଯିବ କିଛି ନାହିଁ, ଥରେ ସେ ବୁଢ଼ୀ ମା'କୁ ଦେଖନ୍ତୁ, ଆପଣଙ୍କ ଯେଉଁ ବୋଉ ବି ଅଛି ସେ କେତେ ପ୍ରୋବ୍ଲେମ୍ରେ ଅଛନ୍ତି, ସବୁ ଭୁଲିଯାଇ ସବୁ ଯାହା ବି ହେଇଛି ଭୁଲି ଯାଆନ୍ତୁ। ଦେଖନ୍ତୁ ସବୁର ପାପ କରିଥିଲେ ବି ତା'ର ବି ପୁଣି ପାପ ଅନୁସାରେ ପୁଣି ଆପଣ ପୁଣ୍ୟ ଯଦି କରିଦିଅନ୍ତି ସେଟା ଆଡ଼ଜଷ୍ଟମେଣ୍ଟ ହେଇଯାଏ, ଆମେ ଗୋଟେ ଯେତିକି ଆମେ ଜାଣିଛୁ, ହେଲା, ଆପଣ ଥରେ ସେ ଉତ୍ତର ପ୍ରୟୋଗ କରନ୍ତୁ। ଥରେ ସବୁ ଲୋକମାନେ କ'ଣ କଥାଟାକୁ ମାନେ ଧରିକି ଅଛନ୍ତି, ଆପଣ ଜିଦ୍ରେ ଅଛନ୍ତି, ଆଇନ ଆଇନ ବାଟରେ କାମ କରୁଛି, ହଁ ମାନୁଛି ଆଇନ ଆଇନ ବାଟରେ କାମ କରିବ, ହେଲା, ଆଇନ ଆଇନ ବାଟରେ କାମ କରିବ ଯେ, କିନ୍ତୁ ଆଇନ ପୁଣି ଦେଖୁଛି କେଉଁଟା କେଉଁ ଲୋକ କ'ଣ ଚାହୁଁଛନ୍ତି। ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ଖେଳଟେ ହୁଏ ସାଧାରଣତଃ ଯଦି କୌଣସି ଡାଉଟ୍ ହୁଏ ସେଟା ସାଙ୍ଗେ ସେଟା ଅମ୍ପେୟାର ତାକୁ କ'ଣ ତାକୁ କରେ, ତାକୁ ଡ୍ର କରେ, କାରଣ ଯେପର୍ଯ୍ୟନ୍ତ ସେ ସିଗ୍ନାଲ ନ ଦେଇ ସେପର୍ଯ୍ୟନ୍ତ ସେ ରାୟ ଦେଇପାରନ୍ତି ନାହିଁ। ସେଇଭଳିଆ ଏଠି ତ କ୍ୟାମେରା ଲାଗିନି, ଏଠି ଏଠି କ୍ୟାମେରା ହେଲୁ ଆମେ ପବ୍ଲିସିଟି ମାନେ ଲୋକ ଲୋକ ଲୋକଙ୍କୁ ନେଇ ଗଣତନ୍ତ୍ର ଚାଲିଛି, ଗଣତନ୍ତ୍ର ଗୋଟେ ଅଧିକାର ଅଛି ଲୋକଙ୍କର କହିବାର, ହେଲା ନା, ସୋସିଆଲ ମିଡ଼ିଆର ଅଧିକାର ଅଛି ଗୋଟେ ଜିନିଷ କହିବାର, ସିଏ ବି ଏକ ଗୋଟେ ସ୍ତମ୍ଭ ଗୋଟେ, ମୁଁ ବି ଯେଉଁ କହୁଛି ମାତ୍ର ସେ ବି ଗୋଟେ ସମ୍ଭବ, କାରଣ ପରିବାର ଭିତରେ କି କହିବାକୁ ଚାହୁଁନୁ, କିନ୍ତୁ ଯେତେବେଳେ ପରିବାର ଜିନିଷ ଯେତେବେଳେ ରାସ୍ତାକୁ ଆସେ ଯେତେବେଳେ ଦେଶକୁ ଯାଏ ସେତେବେଳେ ଗୋଟେ କଥାଟା ନାଗରିକ ପ୍ରତି କଥା ଆସେ, କାରଣ କେତେବେଳେ କେଉଁ ମୁହୂର୍ତ୍ତରେ କାହାର ଅସୁବିଧାଟା ହେଇଯିବ। ତେଣୁ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓରେ ଏତିକି ରିକ୍ୱେଷ୍ଟ କରୁଛି ସୁମିତ ବାବୁ ତାଙ୍କ ବାପାଙ୍କୁ, ହେଲା, ପ୍ରମୌରବାସୀ ପୁରା ଲଜ୍ଜିତ ହେଇଗଲେଣି ଏ କଥାରେ ନେଇକି, ହେଲା, ଲୋକଙ୍କର ଆକ୍ରୋଶ ଆପଣ ଶିକାର ହେଉଛନ୍ତି। ତ ସବୁଥିରେ ଆଜି ଦେଖନ୍ତୁ ଦୁଇ ମିନିଟ୍ ପାଇଁ ମନ ଟୋଟାଲି ମନକୁ ହାଲକା କରିଦିଅନ୍ତୁ, ସୁମିତ ବାବୁ ତାଙ୍କ ବାପାଙ୍କୁ ଯେତେ ରିକ୍ୱେଷ୍ଟ କରୁଛି, ସୁମିତ ବାବୁ କହୁଛୁ ଆପଣ ବି ବହୁତ ଇଜ୍ଜତ ଯାଇସାରିଲେଣି ଆପଣଙ୍କର, ନା କ'ଣ, ଆପଣ ଡକ୍ଟରଟିଏ ଅଛନ୍ତି, ପୁଣି ଗୋଟେ ଅନ୍ୟ ଲୋକଙ୍କ ପାଇଁ ଆପଣ ଗୋଟେ ପ୍ରୋବ୍ଲେମ୍ ଗୁଡ଼ କଲେ ସବୁ ଡକ୍ଟର ଆପଣଙ୍କ ଲୋକଙ୍କର ଉପରେ ବି ଗୋଟେ ଲୋକ ଆସ୍ଥା ଦ୍ୱିତୀୟ ଭଗବାନ, ଡକ୍ଟରକୁ ଦୋକାନ ଦ୍ୱିତୀୟ ଭଗବାନ ବୋଲି କହନ୍ତି। ତ ଗୋଟେ ଆସ୍ଥା ସବୁ ଡକ୍ଟର ସମାନ ନୁହଁ, ସମସ୍ତ ଚିନ୍ତାଧାରା ସମାନ ନୁହଁନ୍ତି, ହେଲା, ଗୋଟେ ସୋସିଆଲି ଗୋଟେ ବହୁତ ଖରାପ ଇମ୍ପ୍ରେସନ୍ ଯାଉଛି, ହେଲା। ତ ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ।